ଦୁଇ ଦୁଇ ଥର ନଗରପାଳ ଥିଲେ, ନବରଙ୍ଗପୁରର ନବକଳବରରେ ସାମିଲ ଥିଲେ, ଶାସକ ଦଳର ପାୱାରଫୁଲ ନେତା ଭାବରେ ଭାରି ଜଣାଶୁଣା ଥିଲେ। କୁହାଯାଏ ସାଧାରଣ ନିର୍ବାଚନରେ ଜିଲ୍ଲାର ଚାରିଗୋଟି ବିଧାନସଭା ଆସନରୁ ତିନୋଟି ଓ ଲୋକସଭା ନିର୍ବାଚନ ସିଟ୍ରେ ବିଜେଡି ବିଜୟ କରିବାର ପ୍ରମୁଖ ଭୂମିକା ଥିଲା। କିନ୍ତୁ ଦଳ ଲାଗି ଆଜି ଏକ ପ୍ରକାର ଅଲୋଡ଼ା ହୋଇପଡ଼ିଛନ୍ତି ପ୍ରହଲାଦ ତ୍ରିପାଠୀ। ଦିନେ ପୌର କାର୍ଯ୍ୟାଳୟରେ ବସି ଲୋକଙ୍କ ଜନଶୁଣାଣି କରୁଥିଲେ, ଆଜି ନିଜେ ପୌର କାର୍ଯ୍ୟାଳୟରେ ପହଞ୍ଚି ଜଣାଇଛନ୍ତି ନିଜର ଅଭିଯୋଗ। କଂଗ୍ରେସ ଗଡ଼ କୁହାଯାଉଥିବା ନବରଙ୍ଗପୁରରେ ବିଜୟର ବାନା ଉଡ଼ାଇଥିଲେ ପ୍ରହଲାଦ, ହେଲେ ସମୟ ଅନୁସାରେ ସବୁକିଛି ବଦଳି ଯାଇଛି। ଯେ ଦିନେ ଲୋକଙ୍କ କଥା ବୁଝୁଥିଲେ, ଅଭିଯୋଗ ଶୁଣି ସମାଧାନର ରାସ୍ତା ବାହାର କରୁଥିଲେ, ଆଜି ସେ ନିଜେ ଅଭିଯୋଗ ନେଇ ପହଞ୍ଚିଥିଲେ ପୌରପାଳିକା କାର୍ଯ୍ୟାଳୟରେ, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଭାରି ଚର୍ଚ୍ଚା। ନବରଙ୍ଗପୁର ମ୍ୟୁନିସିପାଲିଟିର ଯେଉଁ କାମଧାମ ଚାଲିଛି, ପରିଚାଳନାଟା ଠିକ୍ ଭାବରେ ହୋଇପାରୁନାହିଁ। ବହୁତ ଗୁଡ଼ାଏ ଜିନିଷ ସମୂହ ସ୍ୱାର୍ଥକୁ ନେଇକି ମୁଁ ଆଜି ଜିଲ୍ଲାପାଳଙ୍କୁ ଦେଖା କରିବାକୁ ଆସିଥିଲି ଏବଂ ଜିଲ୍ଲାପାଳଙ୍କୁ ବହୁତ ଗୁଡ଼ାଏ ସମସ୍ୟା ବିଷୟ ନେଇକି ଆଲୋଚନା କରିଛି ଏବଂ ଗ୍ରିଭେନ୍ସ ଦେଇଛି। ନିଶ୍ଚିତ ଭାବରେ ସେ ପାଳନ ହେବ ବୋଲି ମୁଁ ଅନୁଭବ କରୁଛି। ନିଜର ନୁହେଁ, ବରଂ ସହରବାସୀଙ୍କର କିଛି ସମସ୍ୟାକୁ ନେଇ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବସିଥିବା ଜନଶୁଣାଣିରେ ପହଞ୍ଚିଥିଲେ ପ୍ରହଲାଦ। ସାଧାରଣ ଲୋକଙ୍କ ଲାଇନ୍ରେ ଛିଡ଼ା ହେବା ସହିତ ଗ୍ରିଭାନ୍ସ ଦେଇଥିଲେ। ଏମିତିକି ଲାଇନ୍ରେ ଛିଡ଼ା ହୋଇ ଗ୍ରିଭାନ୍ସ ଦେଉଥିବା ଦେଖିବା ପରେ ହଠାତ୍ କେହି କିଛି ବୁଝିପାରିନଥିଲେ। ହେଲେ ପ୍ରହଲାଦ ଜିଲ୍ଲାପାଳଙ୍କୁ ଯେଉଁ ଅଭିଯୋଗ ଶୁଣାଇଥିଲେ, ତାହାର ସମାଧାନ ପାଇଁ ଜିଲ୍ଲାପାଳ କମଲ ଲୋଚନ ମିଶ୍ର ପ୍ରତିଶ୍ରୁତି ଦେଇଥିବା ସୂଚନା ମିଳିଛି। ଗ୍ରିଭାନ୍ସ ତ ଗ୍ରିଭାନ୍ସ, ତେଣୁ ଯେହେତୁ ଆମକୁ ପାଖରେ କିଛି ଆପତ୍ତି ଅଭିଯୋଗ ଜିଲ୍ଲାପାଳଙ୍କ ପାଖରେ କରିଛନ୍ତି, ଆମେ ତାର ବିହିତ ପଦକ୍ଷେପ। ନବରଙ୍ଗପୁର ପୌରପାଳିକା ନିର୍ବାହୀ ଅଧିକାରୀ ପ୍ରାଣନାଥ ସେଠ ପୂର୍ବତନ ନଗରପାଳ ପ୍ରହଲାଦ ତ୍ରିପାଠୀଙ୍କ ଏଭଳି କାର୍ଯ୍ୟକୁ ପ୍ରଶଂସା କରିବା ସହିତ ଆମର ମାର୍ଗଦର୍ଶକ ହିସାବରେ ଆସି ଗ୍ରିଭାନ୍ସ ଦେଇଥିବା କହିଥିଲେ। କଥାରେ ଅଛି, ଭାଗ୍ୟ କେତେବେଳେ ବଦଳିବ ତାହା କେହି କହିପାରିବେ ନାହିଁ, ଯାହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ପ୍ରହଲାଦଙ୍କ କ୍ଷେତ୍ରରେ। ନବରଙ୍ଗପୁର ନବଘନ ବିଷୟଙ୍କ ରିପୋର୍ଟ, ଓଟିଭି।